ବର୍ଷା ହେଲାଣି ତୁ ଯାଏ ବାରି ମୁଁ ଯାଉଛି। ଆରେ ମତେ ତ ପ୍ରବଳ ଜ୍ୱର, ବର୍ଷା ହେଲାଣି ମୁଁ ଯିବି କେମିତି? ଆରେ ତୁ ଓଦା ହେଇକି କଣ ଆଉଛୁ? ତୋ ଛତା କଣ କଲୁ? ହାଁ? ଛତା ଆରେ ଏବେ ବା ତତେ ଜ୍ୱର ହେଇଥିଲା, ମେଡିସିନ ଆଣି ଦେଇଥିଲି, ଛତା କଣ କଲୁ? ମୋର ତ ଜ୍ୱର ଭଲ ହେଇଯାଇଛି, ମୋ ସାଙ୍ଗକୁ ଜ୍ୱର ହେଇଥିଲା ତାକୁ ଛତାଟା ଦେଇଦେଲି। ସତରେ ତ ବର୍ଷା ପକେଇଲାଣି, ତତେ ପ୍ରବଳ ଜ୍ୱର, ଟିକେ ଛତାଟା ନେଇକି ପଳା, ମୁଁ ଓଦା ହେଇକି ପଳେଇବି। ତୋର ତ ଟଙ୍କାଟେ ଇନକମ ନାହିଁ, ଯାଇକି ଅନ୍ୟକୁ ସାହାଯ୍ୟ କଲୁଣୁ। ହଉ ଯା ଯା ଘରକୁ ଯା, ପ୍ୟାଣ୍ଟ ସାର୍ଟ ପାଲଟିବୁ, ପୋଛି ପୋଛା ହେଇକି ଖାଇବୁ ହେଲା। ଯା ଘରକୁ ଯା। ମୁଁ ସିନା ରାଗୁଛି, ଏବେକା ଯୁଗରେ ଅନ୍ୟକୁ ସାହାଯ୍ୟ କଲା ବାଲା କେତେ ଜଣ ବାହାରିବେ? ସମସ୍ତଙ୍କୁ ସାହାଯ୍ୟ କଲେ ଭଲ। ଦୟାକରି ଆପଣମାନେ ଯିଏ ଅସୁବିଧାରେ ପଡ଼ିଛନ୍ତି ତାକୁ ସାହାଯ୍ୟ କରନ୍ତୁ।